ବସ୍ଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ କଲେ ଜିଲ୍ଲାପାଳ। ବହୁ ଦିନ ଧରି କବି ସୂର୍ଯ୍ୟ ନଗରରେ ବସ୍ଷ୍ଟାଣ୍ଡଟିଏ ନଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେବା ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଉଥିଲା। ବହୁ ଦିନର ଦାବି ପ୍ରକାରେ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କବି ସୂର୍ଯ୍ୟ ନଗର ଗସ୍ତ କରି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ସବ୍ ରେଜିଷ୍ଟାର କଲୋନୀ ଜାଗାକୁ ଚିହ୍ନଟ କରି ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ସ୍ଥିର କରିଥିବା କହିଛନ୍ତି। ଏ ସମ୍ପର୍କରେ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିବାକୁ ତହସିଲଦାର ପୂର୍ତ୍ତ ବିଭାଗ ଯନ୍ତ୍ରୀ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦେଇ ଖୁବ୍ ଶୀଘ୍ର କାମ ଆରମ୍ଭ କରିବାକୁ କହିଛନ୍ତି। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ବିଜୁ ବାହିନୀ, ବିଜେଡି କର୍ମକର୍ତ୍ତା ଓ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରୁ ଯୁଗଳ କିଶୋର ନାହାକଙ୍କ ରିପୋର୍ଟ, ଉତ୍କଳ ଖବର।